ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁଦିନ ପରି ଆଜି ବି ମୋର ସକାଳଟି ସେ ଠାକୁର ଘର ହିଁ ଆରମ୍ଭ ହୁଏ। ଏଇଟାରେ ଆଉ କହିବାର କିଛି ନାହିଁ। ତାପରେ ମୁଁ ମାନେ ଠାକୁର ପୂଜା ସରିଲା ପରେ ଖାଇ ଦେଇଥିଲି ବ୍ରେକଫାଷ୍ଟ। ତାପରେ ପଳେଇ ଯାଇଥିଲି ପଢ଼ିବା ପାଇଁ। ଆଉ ଏଠି ମୁଁ ମାନେ ଯେହେତୁ ଆଜି ଏକା ଖାଇବି, ସେଇଥିପାଇଁ ମୁଁ ରୁଟି ସହିତ ମାନେ ଗୁଡ଼କୁ ହିଁ ଖାଇ ଦେଇଥିଲି, ଆଉ କିଛି କରିନଥିଲି। ନାଇଁ, ମଜା କରିଥିଲି। ମୋତେ ଗୁଡ଼ ସହିତ ରୁଟି ବହୁତ ହିଁ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ମୋତେ କହିବେ। ଆଉ ଏଇଟା ମାନେ ଯେହେତୁ ମୁଁ ଦିନବେଳେ ରୁଟି ଖାଇଥିଲି, ତ ମୋତେ ରାତିରେ ଭାତ ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ଏଠି ମୁଁ ବନାଉଥିଲି ଝାଳ, ମାନେ ସବୁ ଯେଉଁ ପରିବାକୁ ପକେଇକି, ସୋରିଷ ଦେଇକି। ମାନେ ଏମିତି ଆଜି ଯେହେତୁ ସୋମବାର ଥିଲା, ସେଇଥିପାଇଁ ମୁଁ ମାନେ ଭେଜ୍ରେ ହିଁ କରୁଥିଲି। ତ ଯେଉଁ ଅଦା ଆଉ ଜିରାକୁ ବାଟି ଦେଇକି, ଛୁଙ୍କ ଦେଇକି, ସେଥିରେ ବିଲାତି ଆଉ ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଏମିତି ବନେଇଥିଲି। ତ ଆପଣମାନେ ମାନେ ୟାକୁ ଆଉ କ'ଣ କୁହନ୍ତି ଆପଣଙ୍କ ଆଡ଼େ, ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ମୁଁ ବନେଇଥିଲି ଯେଉଁ କୋବିର ତରକାରୀ। ସେଥିପାଇଁ କ'ଣ କରିଥିଲି, ବନ୍ଧାକୋବି ଯେଉଁ, ସେଥିପାଇଁ ମାନେ ତାକୁ ସିଝେଇକି କରନ୍ତି। ହେଲେ ମୁଁ ମାନେ ଜଲ୍ଦି ଜଲ୍ଦିରେ କ'ଣ କରିଥିଲି, ଆଗେ ମସଲା ହିଁ କରିଦେଇକି ସେଥିରେ ମାନେ ଡାଇରେକ୍ଟ ହିଁ କରିଦେଇଥିଲି। ଆଉ ତାକୁ ସିଝେଇବାର ମାନେ କିଛି ବି ନାହିଁ। ମୋ ଭଳି କେତେ ଜଣ ଅଛନ୍ତି ଯେଉଁ ସର୍ଟକଟ୍ ମାନେ we ଯେଉଁ ଆପ୍ଲାଏ କରନ୍ତି, ମୋତେ କହିବେ। ମୁଁ ତ ମାନେ ବହୁତ ଟାଇମ୍ ଏମିତି ହିଁ କରେ। ହଁ, ଜଲ୍ଦିରେ ହେଇଯାଉଛି। ଆଉ କ'ଣ ଦରକାର ଏତେ ଇଏ କରିବ? ଟେଷ୍ଟ ତ ଭଲ ଅଛି। ତାପରେ ତା ଭିତରେ ମୁଁ ପଳେଇ ଯାଇଥିଲି ମୁଢ଼ି ମାନେ ଯେଉଁ ଭରିବା ପାଇଁ, ଯେହେତୁ ସରିଯାଇଥିଲା। ଏଇଟା ସିଝିବାକୁ ଟିକେ ଟାଇମ୍ ଲାଗେ। ତାପରେ ପାଖାପାଖି 15 ମିନିଟ୍ ପରେ ଏଇଟା ସିଝିଗଲା। ତ ସେଇଥିରେ ଟିକେ ମାନେ କେବଳ ଗରମ ମସଲା ଦେଇ ଦେଇକି ବାହାର କରିନେବେ, ବହୁତ ବଢ଼ିଆ ଲାଗେ। ତ ରୋଷେଇ ସରିଲା ପରେ ଫାଷ୍ଟ ଆଗ ଏଠି ସ୍ୱାମୀଙ୍କ ପାଇଁ ମୁଁ ବାଢ଼ି ନେଇଥିଲି। ବାଢ଼ି ନେଇ ଆମେ ପଳେଇଲୁ ମାନେ ଖାଇବା ପାଇଁ। ଖାଇବା ସମୟରେ ବହୁତ ସାରା ମାନେ କଥାବାର୍ତ୍ତା ହେଲା। ଶେଷରେ କିଚେନ୍ଟିକୁ ସଫା କରି ମୁଁ ଚାଲିଲି ଶୋଇବା ପାଇଁ, ନାଇଁ, ପଢ଼ିବା ପାଇଁ। ଆଗକୁ ବା ଏକ୍ଜାମ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।